ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ GKC IQ। GKC IQ ରେ ମୁଁ ସରୋଜ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି। ଆଉ ଏଇ ଭିଡ଼ିଓରେ ଆମେ ଜାଣିବା କଣ୍ଟାକ୍ଟ ଟିଚର ରିକ୍ରୁଟମେଣ୍ଟ ଯେଉଁ ଜେନେରାଲ ଡ୍ରାଇଭ୍ ରହିଛି ତାର ଏକ୍ଜାମ୍ ଡେଟ୍ କେବେ, ସେଇଟା ଅଲରେଡ଼ି DSCODISHA.IN ଅଫିସିଆଲ ୱେବସାଇଟ୍ରେ କ୍ଲିୟର ମେନସନ୍ କରାଯାଇଛି କି ଆପଣଙ୍କ ଏକ୍ଜାମ୍ କେବେ ହେବ। ତାପରେ ଏଇଟା ଦେଖିବା କି ଯେଉଁ ସ୍ପେଶିଆଲ ଡ୍ରାଇଭ୍ର ଏକ୍ଜାମ୍ ସରିଛି ତାର ରେଜଲ୍ଟ କେବେ ପବ୍ଲିଶ ହେବାର ଅଛି। ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବା ସହିତ ଭିଡ଼ିଓକୁ କରିଦିଅନ୍ତୁ ଗୋଟେ ଲାଇକ୍, ସେୟାର କରିଦିଅନ୍ତୁ ଅଧିକ ମାତ୍ରାରେ, ଏଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ ଆରମ୍ଭ କରିବା। ତ ଚାଲନ୍ତୁ ଦେଖିବା ତାର ଅଫିସିଆଲ ୱେବସାଇଟ୍କୁ ଯାଇକି କି କ'ଣ ମେନସନ୍ ଅଛି ସେଠାରେ ଆପଣଙ୍କର ଜେନେରାଲ ଡ୍ରାଇଭ୍ର ଏକ୍ଜାମ୍ ଡେଟ୍କୁ ନେଇକି। ତ ଏଠାରେ ଆପଣମାନେ ଦେଖିପାରୁଥିବେ ବ୍ଲିମ୍ ହେଉଛି, ତା ତଳେ ବି ଆପଣଙ୍କୁ ଦେଖାଇଦେବି କି ଆପଣଙ୍କର ଯେଉଁ ଏକ୍ଜାମ୍ ଅଛି ଜେନେରାଲ ଡ୍ରାଇଭ୍ର କେବେ ହେବ। ତ ଏଠାରେ କ୍ଲିୟର ମେନସନ୍ ଅଛି, ଦେଖନ୍ତୁ ଲାଷ୍ଟ ୱିକ୍ ଅଫ୍ ମେ 2019। ଜି ହଁ, ଆପଣଙ୍କ ଏକ୍ଜାମ୍ ହେବ ନେକ୍ସଟ ମନ୍ଥ, ୟାନି ମେ ମାସର ଲାଷ୍ଟ ୱିକ୍ ଭିତରେ ହିଁ ଏକ୍ଜାମ୍ ହେବାକୁ ଯାଉଛି। ଏଇଟା ଆପଣ ପଢ଼ିକି ଜାଣିପାରିବେ। ଏଣ୍ଡ ଏଇଟା ହେଲା ଏଥରେଟିକ୍ ନ୍ୟୁଜ୍, ଆପଣଙ୍କୁ ପୁରା ମାତ୍ରାରେ ଏଇ ନ୍ୟୁଜ୍କୁ ବିଶ୍ୱାସ କରିବାର ଅଛି। ଏଣ୍ଡ ଏଇଟା କ୍ଲିୟର ବି ମେନସନ୍ କରାଗଲା ଏଇ ଅଫିସିଆଲ ୱେବସାଇଟ୍ରେ କି ଆପଣଙ୍କ ମେ ମାସର ଲାଷ୍ଟ ୱିକ୍ରେ ଏକ୍ଜାମ୍ଟା ହେବ। ତାପରେ ଏଠାରେ ବହୁତ ଜଣ ପିଲାଙ୍କର ପ୍ରଶ୍ନ ଆସୁଥିଲା କି ଆମର ଯେଉଁ ସ୍ପେଶିଆଲ ଡ୍ରାଇଭ୍ର ଏକ୍ଜାମ୍ ସରିଛି ତାର ରେଜଲ୍ଟ କେବେ ପବ୍ଲିଶ ହେବ। ତ ତାର ରେଜଲ୍ଟ କେବେ ପବ୍ଲିଶ ହେବ ଆପଣମାନଙ୍କୁ ଜଣାଇ ଦେଉଛି କି ଜୁନ୍ ମାସର ଫାର୍ଷ୍ଟ ୱିକ୍ରେ ହିଁ ଆପଣଙ୍କ ରେଜଲ୍ଟ ପବ୍ଲିଶ ହେବାର ଅଛି। ଯଦି ବି କିଛି ଏମିତି ପ୍ରୋବ୍ଲେମ୍ ହେଲା ବା କିଛି ଏମିତି ଡେଲି ହେଲା ତ ଆପଣଙ୍କ ସେକେଣ୍ଡ ଥାର୍ଡ ୱିକ୍ ଭିତରେ ରିଜଲ୍ଟ ପବ୍ଲିଶ ହେବ। ବଟ୍ ଏଇଟା ଆପଣ କ୍ଲିୟର ହୁଅନ୍ତୁ କି ଆପଣଙ୍କ ଜୁନ୍ ମାସରେ ହିଁ ରିଜଲ୍ଟ ହେବ ରିଲିଜ୍। ଓକେ, ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଅପଡ଼େଟ୍ ଆପଣଙ୍କୁ କିଛି ହେଲ୍ପ କଲା ତ ଭିଡ଼ିଓକୁ ଲାଇକ୍ କରିବା ଭୁଲନ୍ତୁନି, ସେୟାର କରନ୍ତୁ ଅଧିକ ମାତ୍ରାରେ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍କୁ ଦେବା।